ବନ୍ଧୁବାନ୍ଧବ ପିଲାମାନେ ଆଜି ଆମେ ସାମାଜିକ କ୍ଲାସ୍ କରିବା। ଆମେ ଯେଉଁ ବିଷୟଟି ପଢ଼ୁଥିଲେ ସେ ବିଷୟଟି ପଢ଼ା ଆମର ସରିଯାଇଛି। ଆଜି ଆମେ ବିଷୟଟିର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଦେଖ ପିଲାମାନେ, ଏଇ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ତୁମକୁ ଖାତାରେ ଲେଖିକି ଦେବି ନାହିଁ, ମୁଁ ଯାହା ଡିସ୍କସନ୍ କରିବି ବା ଯାହା କହିବି ତୁମେମାନେ ଶୁଣିକି ତାକୁ ଖାତାରେ ନୋଟ୍ କରିକି ଲେଖିନେବ। ଦେଖ ପିଲାମାନେ, ଆମର 1 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି ନା, ଭାରତର ଉପକୂଳ କେତୋଟି ଅଛି। ଉପକୂଳ କହିଲେ ଆଗ କ'ଣ ବୁଝ, ମୁଁ ତୁମକୁ କହୁଛି। ଉପକୂଳ କ'ଣ, ଆମର ସମୁଦ୍ର ବା ନଦୀ ଉପକୂଳରେ ଥିବା ସମତଳ ଭୂମିକୁ ବା ଅଞ୍ଚଳକୁ ଉପକୂଳ କୁହାଯାଏ, ବା ସମୁଦ୍ର ଉପକୂଳକୁ ଲାଗିଥିବା ଅଞ୍ଚଳକୁ ଉପକୂଳବର୍ତ୍ତୀ ଅଞ୍ଚଳ କୁହାଯାଏ। ତାହେଲେ ଭାରତର କେତୋଟି ଉପକୂଳ ଅଛି? ଭାରତର 2ଟି ଉପକୂଳ ଅଛି। ସେମାନଙ୍କର ନାମ କ'ଣ? 6 ନମ୍ବର କ୍ୱେଶ୍ଚିନ୍ ଅଛି। ଭାରତର ଯେଉଁ 2ଟି ଉପକୂଳ କ'ଣ ନା, ପୂର୍ବ ଉପକୂଳ ଓ ପଶ୍ଚିମ ଉପକୂଳ। ତାହେଲେ କ୍ୱେଶ୍ଚିନ୍ ଅଛି, ଆରବ ସାଗର ଉପକୂଳରେ କେତୋଟି ରାଜ୍ୟ ଅଛି? 9 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଅଛି, ଆରବ ସାଗର କୂଳରେ କେତୋଟି ରାଜ୍ୟ ଅଛି? ଆରବ ସାଗର କୂଳରେ 4ଟି ରାଜ୍ୟ ଅଛି। ବଙ୍ଗୋପସାଗର କୂଳରେ କେତୋଟି ରାଜ୍ୟ ଅଛି? ବଙ୍ଗୋପସାଗର କୂଳରେ 4ଟି ରାଜ୍ୟ ଅଛି। ତାହେଲେ ଦେଖି, ପୂର୍ବ ଉପକୂଳରେ କେଉଁ କେଉଁ ରାଜ୍ୟ ରହିଛି? ପୂର୍ବ ଉପକୂଳରେ କ'ଣ କ'ଣ ସବୁ ରାଜ୍ୟ ରହିଛି ନା, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ପଶ୍ଚିମବଙ୍ଗ, ଏସବୁ ପୂର୍ବ ଉପକୂଳରେ ରହିଛି। ପଶ୍ଚିମ ଉପକୂଳରେ କେଉଁ କେଉଁ ରାଜ୍ୟ ରହିଛି? ମହାରାଷ୍ଟ୍ର, କର୍ଣ୍ଣାଟକ, ଗୋଆ, ଏଗୁଡ଼ିକ ସବୁ ପଶ୍ଚିମ ଉପକୂଳରେ ରହିଛି। ପଶ୍ଚିମ ଉପକୂଳ ମାନେ ଆରବ ସାଗର କୂଳରେ ଯେହେତୁ ଲାଗିକି ରହିଛି, ହେଲା, ତେଣୁକରି ଏହି ରାଜ୍ୟଗୁଡ଼ିକ କ'ଣ ନା, ପଶ୍ଚିମ ଉପକୂଳର ରାଜ୍ୟ। ତାପରେ ପିଲାମାନେ, 6 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଟିଏ ଜାହାଜ ପୂର୍ବ ଉପକୂଳର ପଶ୍ଚିମ ଠାରୁ ବାହାରି ପଶ୍ଚିମ ଉପକୂଳର ଗୁଜୁରାଟରେ ପହଞ୍ଚିଲେ କେଉଁ କେଉଁ ରାଜ୍ୟ ଦେଇ ଯିବ? ଦେଖ ପିଲାମାନେ, ଆମର କ୍ୱେଶ୍ଚିନ୍ ଅଛି, ଗୋଟିଏ ଜାହାଜ ପଶ୍ଚିମ ଉପକୂଳରୁ ବାହାରିଲା। ଉପକୂଳ ମାନେ ଦେଖ, ଏଇଟା ଗୋଟିଏ ଆମର ସମୁଦ୍ର ଅଛି, ସମୁଦ୍ର କୂଳକୁ ଯେଉଁ ଅଞ୍ଚଳ ଲାଗିକି ରହିଛି ତାକୁ ଉପକୂଳବର୍ତ୍ତୀ ଅଞ୍ଚଳ କୁହାଯାଏ। ଆରବ ସାଗର କୂଳକୁ ଯେଉଁ ଅଞ୍ଚଳ ଗୁଡ଼ିକ ଲାଗିକି ରହିଛି, ରାଜ୍ୟ ଗୁଡ଼ିକ ଲାଗିକି ରହିଛି, ତାକୁ ଉପକୂଳବର୍ତ୍ତୀ ଅଞ୍ଚଳ କୁହାଯାଏ। କ୍ୱେଶ୍ଚିନ୍ ଗୋଟିଏ ଅଛି ଆମର, ଯଦି ଗୋଟିଏ ଜାହାଜ ପଶ୍ଚିମ ଉପକୂଳରୁ ବାହାରି କ'ଣ ନା, ଗୁଜୁରାଟରେ ଯାଇ ପହଞ୍ଚି, ଗୁଜୁରାଟର ଉପକୂଳରେ ଯାଇକି ଲାଗିବ, ତାହେଲେ ସେ କେଉଁ କେଉଁ ରାଜ୍ୟ ଦେଇକି ଆସିଥିବ? ଦେଖ ପିଲାମାନେ, ଏଠି ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗରୁ ସେ ବାହାରିଲା। ପଶ୍ଚିମବଙ୍ଗରୁ ବାହାରିଲା ପରେ କେଉଁଠି ଲାଗିବ? ଆଗ ଓଡ଼ିଶା ଲାଗିବ, ଓଡ଼ିଶା ପରେ ଆନ୍ଧ୍ରପ୍ରଦେଶ ରାଜ୍ୟ ଦେଇକି ଆସିବ, ତାମିଲନାଡ଼ୁ ରାଜ୍ୟ, କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଏହିସବୁ ରାଜ୍ୟ ଗୁଡ଼ିକ ଦେଇକି ଜାହାଜଟି ଆସିବ, ଗୁଜୁରାଟରେ ଆସିକି ପହଞ୍ଚିବ। ତାପରେ ପିଲାମାନେ କ୍ୱେଶ୍ଚିନ୍ ଅଛି, ଭାରତ ମାନଚିତ୍ରକୁ ଦେଖ ଏବଂ ଆମ ସୀମା ଦେଶ, ଆମ ଦେଶର ସୀମାକୁ କେଉଁ କେଉଁ ଦେଶ ଲାଗି ରହିଛନ୍ତି? ଆମ ଭାରତର ସୀମାକୁ କେଉଁ କେଉଁ ଦେଶ ଲାଗିକି ରହିଛି? ଚୀନ, ପାକିସ୍ତାନ, ଜାପାନ, ତିଦ୍ଧତ, ମିଆଁମାର, ମାଳଦ୍ୱୀପ, ମିଆଁମାର, ଏହିସବୁ ଦେଶ ଗୁଡ଼ିକ ଆମର ଆମ ଦେଶର ସୀମାକୁ ପୁରା ପୁରା ଲାଗିକି ରହିଛି। ଦେଖ ପିଲାମାନେ, ସୀମା କହିଲେ କ'ଣ ବୋଲେ, ଦେଖ ଏଇଟା ହେଉଛି ଆମ ଭାରତ, ଆମ ଦେଶ ଭାରତ। ଭାରତର ଆମର ଯେଉଁ ଗାର ଗୁଡ଼ିକ ପଡ଼ିଛି, ଏଇ ଯେଉଁ ଏଇଟା ହେଉଛି ଆମ ସୀମା, ଏଇ ଯେଉଁ ଗାରଟା ଆମର ପଡ଼ିଛି, ଏଇ ୟା ଭିତରେ ହେଉଛି, ଏଇ ଗାର ଭିତରେ ହିଁ ଆମ ଦେଶଟା ସୀମିତ। ୟା ପରେ କ'ଣ, ଏଇ ଯେଉଁ ସବୁ ରହିଲା, ଏସବୁ ଅଲଗା ଦେଶ। ତାହେଲେ ଆମ ସୀମାକୁ ଲାଗିକି କେଉଁ ଦେଶ ରହିଛି? ପାକିସ୍ତାନ। ଆଉ କେଉଁ ଦେଶ ରହିଛି? ଚୀନ। ଏଇଟା ପିଲାମାନେ, ମୋ ପାଖରେ ଯେହେତୁ ଭଲ ମାନଚିତ୍ର ଗୋଟେ ନାହିଁ, ତୁମେମାନେ ଭଲ ଭାରତର ଭଲ ମାନଚିତ୍ର ଆଣିକି ନିଜେ ଘରେ ଦେଖିନବ, ଭାରତର ସୀମାକୁ କେଉଁ କେଉଁ ରାଜ୍ୟ ରହିଛି। ଇଏ ରହିଛି ପାକିସ୍ତାନ, ଚୀନ, ଏହିଭଳି ଭାବରେ ତିଦ୍ଧତ, ମିଆଁମାର, ମାଳଦ୍ୱୀପ, ବାଂଲାଦେଶ, ଏହିସବୁ ଆମର ରହିଛି ପାକିସ୍ତାନ ସରି ଆମ ଦେଶର ସୀମାକୁ ଲାଗିକି ଏଇ ଦେଶଗୁଡ଼ିକ ଆମର ରହିଛି। ଦେଖ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ରହିଛି? ଆମେ କ'ଣ କ୍ୱେଶ୍ଚିନ୍ ଅଛି, ଆମେ ସାମାଜିକ ପାଠରୁ କ'ଣ ଜାଣୁ? ତମେ ପିଲାମାନେ ଗୋଟେ ସାମାଜିକ ବହି ପଢ଼ିଲ, ତମେ ନିଜେ ଜାଣିପାରୁଛ ନା ନାହିଁ, ଆମେ ସାମାଜିକ ବହିରୁ କ'ଣ କ'ଣ ସବୁ ଜାଣୁଛେ? ଜାଣୁଛେ ଆମ ଦେଶ ବିଷୟରେ, ଆମ ରାଜ୍ୟ ବିଷୟରେ, ଦେଶର ଅବସ୍ଥିତି, ଆୟତନ, ପଡ଼ୋଶୀ ଦେଶ, ପଡ଼ୋଶୀ ରାଜ୍ୟ, ଏସବୁ ବିଷୟରେ ଆମେ ସାମାଜିକ ପାଠରୁ ହିଁ ଜାଣିପାରିଥାଉ। ତାହେଲେ ଆମେ ଆନ୍ସର୍ ଲେଖିବା କ'ଣ ନା, ସାମାଜିକ ପାଠରୁ ଆମେ ଦେଶର ଆୟତନ, ଅବସ୍ଥିତି, ଚାଲିଚଳନ, ଖାଦ୍ୟପେୟ, ପରିଧାନ ତଥା ପ୍ରାକୃତିକ ଅବସ୍ଥିତି ବିଷୟରେ ଜାଣୁଛେ ଏବଂ ପ୍ରତ୍ୟେକ ରାଜ୍ୟର ରାଜଧାନୀ, ଭାଷା, ରାଜନୈତିକ ତଥା ଐତିହାସିକ ତଥ୍ୟ ବିଷୟରେ ମଧ୍ୟ ଆମେ ଏଇ ସାମାଜିକ ପାଠରୁ ହିଁ ଜାଣିପାରୁଛେ। ଆଗକୁ ଆମେ ଆହୁରି ବିଷୟ ଯେଉଁ ଅଛି, ବଢ଼ିଆ ବଢ଼ିଆ ବିଷୟ, ସେଥିରୁ ଆମେ ଆହୁରି ଅନେକ ଅନେକ କଥା ଶିଖିବା। 6 ନମ୍ବର କ୍ୱେଶ୍ଚିନ୍ ଅଛି, ଆମ ଦେଶର ଚତୁଃ ସୀମା ଲେଖ।
आम देशर चतुर्सीमा कौन पे उत्तर हूँ चतुर्सीमा हूँ उत्तर हूँ हिमालय पर्वत दक्षिण रही भारत महासागर पूर्व रही बंगोपसागर एवं पश्चिम रही आरब सगर देखिए क्वेश्चन पे ग नंबर भारत को उपमहादेश कहुए कहीं भारत को कहीं उपमहादेश कहुए लिख ना आम देश भारत आयतन रे महादेश मानक सान आयतन देश मानक बड़ हो भारत को गोटे उपमहादेश कहुए ना से महादेश महादेश मानु सान किंतु देश मान आयतन बड़ हो उपमहादेश कहुए भारतर पड़ोशी देश गुड़िकर नाम लेख ताले भारतर पड़ोशी देश गुड़िकर नाम होची चीन पाकिस्तान अफगानिस्तान नेपाल भूटान तिब्बत म्यांमार बांग्लादेश मालदीव गुड़िक आम देश भारतर पड़ोशी देश नौ नंबर क्वेश्चन अच्छे हिमालय पर्वतमाला को उच्चता दृष्टि केते भाग विभक्त कर कौन कौन लिखो हिमालय पर्वतमाला को उच्चता दृष्टि तीन भाग विभक्त कर कौन कौन ना हिमाचल हिमाद्री आउट हूँ कौन शिवालिक पर्वत श्रेणी तापर छ नंबर क्वेश्चन अच्छे शैल निवास गुड़िकर नाम लेख ओ यह हिमालय के भाग देखा जाए शैल निवास गुड़िकर नाम हो श्रीनगर सिमला मसौरी दार्जिलिंग ये सब हूँ शैल निवास यह हिमालय के भाग देखा जाए था हिमालय उत्तर भाग में देखा जाए था हिमालय को कहीं देवात्मा कहुए हिमालय को कहीं देवात्मा कहुए लिख पुराण अच्छे हिमालय हिमालय पर्वत देवता मान बास करतीपरिक शिव मध्य देवता हिमालय पर्वत कैलाश पर्वत बास करती व्यासदेव हिमालय पर्वत कौन करते ना महाभारत रचना करते यहपरी भाव हिमालय हूँ कौन देवता मान बासस्थान हो हिमालय को देवात्मा कहुए तीन नंबर क्वेश्चन अच्छे भारत दुईट द्वीपपुंज नाम लेख भारत दुईट द्वीपपुंज नाम हूँ कौन ना आंडामान निकोबर द्वीपपुंज आ लाक्षाद्वीप ख नंबर क्वेश्चन अच्छे पृथ्वी सबुठ उच्चतम गिरीश्रृंग नाम कौन और यार उच्चता के पृथ्वी सबुठ उच्चतम गिरीश्रृंग नाम हूँ एवरेस्ट एवं यार उच्चता हूँ 8848 मीटर दुईट उपत्यकार नाम हूँ कुल्लू कांगरा काश्मीर एगुड़ा हूँ उपत्यक तुम्हें तो दुईट उपत्यकार नाम लिख देखिए हिमालय बाहर मुख्य नदी गुड़िकर नाम हिमालय बाहर मुख्य नदी गुड़िकर नाम हूँ गंगा ब्रह्मपुत्र एवं गंगा जमुना ब्रह्मपुत्र नदी शिवालिक अंचल क्या कहुए हिमालय सबुठ निम्न पर्वत श्रेणी को शिवालिक अंचल कहुए क्वेश्चन शिवालिक अंचल क्या कहुए हिमालय सबुठ निम्न पर्वत श्रेणी को शिवालिक अंचल कहुए चार नंबर क्वेश्चन पे अच्छे शून्य स्थान पूरण कर हिमालय सबुठ उच्चतम पर्वत श्रेणी को कौन कहुए हिमालय सब उच्चतम पर्वत श्रेणी को हिमाद्री कहुए ड्यास पुराण में हिमालय को पर्वत राजा बोली कहुए लिखा शिव पुराण है महाकवि ड्यास अनेक काव्य और कवितार हिमालय सौंदर्य वर्णन कर महाकवि कालिदास सॉरी महाकवि कालिदास लिखा है तर घ नंबर क्वेश्चन अच्छे नरम काठ जंगल के हिमालय के अंचल देखा जाए हिमाचल अंचल देखा जाए पे आज क्वेश्चन आंसर टे सरीगला हाँ पे धन्यवाद वंदे मातरम पिलामाने आजिरो पाठ एतिके थाउ अन्य अवशिष्टांश आ गोटे भिडियो रे पढ़ाबो जदि तुमको ये भिडियोटी भल लगला तबे लाइक करिबो शेयर करिबो आ जदि सब्सक्राइब करना तबे सब्सक्राइब करियो चला ध्यान करियो।